ହଜାରେ ବର୍ଷର ସହର କଟକ ଐତିହ୍ୟ ପାଇଁ ଯେତିକି ପରିଚିତ, କଟକ ପ୍ରସିଦ୍ଧ ଲାଭ କରିଥିବା ଦହିବରା ଆଳୁଦମ ପାଇଁ ମଧ୍ୟ ସେତିକି ପରିଚିତ। ଦହି ପାଣିରେ ଭିଜା ବରା ସାଙ୍ଗକୁ ଆଳୁଦମ, ଏହା ସହ ପିଆଜ, ସେଓ ଓ ପୁଦିନା ଚଟଣି। ସକାଳ ହେଉ କି ମଧ୍ୟାହ୍ନ, ଦହିବରା ସାଙ୍ଗରେ ଆଳୁଦମ ଏକ ସ୍ୱତନ୍ତ୍ର ମହତ୍ତ୍ୱ ରଖେ। ବିଶେଷ କରି ଖରାଦିନରେ ଦହିବରା ଖାଇବା ପରେ ଦହି ପାଣି ପିଇବାର ମଜା ଯିଏ ଅନୁଭବ କରିଛି, ସିଏ ହିଁ କହିପାରିବ ଦହିବରାର ସ୍ୱାଦ କେତେ ଭଲ। ଏ ହେଉଛି କଟକ ବାରବାଟୀ ଷ୍ଟାଡିୟମ ନିକଟରେ ଥିବା ଉପର ପଡ଼ିଆ। ଏଠାରେ ଦହିବରା ଖାଇବା ପାଇଁ ଲୋକଙ୍କ ଭିଡ଼ ଜମିଛି। ସାଙ୍ଗସାଥିଠୁ ଆରମ୍ଭ କରି ପରିବାର ଲୋକ ଆଜି ଦହିବରା ଦିବସରେ ଦହିବରା ଖାଇ ମଜା ଉଠାଉଛନ୍ତି। କଟକରେ ତ ଦହିବରା ଫେମସ୍, ସମସ୍ତେ ଜାଣିଛନ୍ତି। ଅନ୍ୟ ଜାଗାରେ ଦହିବରା ଖାଇବା ଆଉ କଟକ ଦହିବରା ଭିତରେ ବହୁତ ପାର୍ଥକ୍ୟ ଥାଏ। କଟକର ଯେଉଁ ପ୍ରିପାରେସନ୍ ସେଇଟା ବାହାରେ ମିଳେ ନାହିଁ। କଟକରେ ଯେଉଁ ପ୍ରିପାରେସନ୍, ଯେଉଁ କମ୍ବିନେସନ୍, ଯେଉଁ ଫ୍ରେଶ୍, ଏଇଠି ବି ଦହିବରା କଟକରେ ମିଳେ। ଯେଉଁ ଜିନିଷ ପ୍ରତ୍ୟେକ ଜିନିଷ ଆପଣ ଗରମ ପାଇବେ, ଦହିବରା ବି ଫ୍ରେଶ୍ ପାଇବେ, ଆଳୁଦମ ବି ପାଇବେ, ଗୁଗୁନି ବି ପାଇବେ, ପ୍ରତ୍ୟେକ ଜିନିଷ ଗରମ ପାଇବେ, ତା ସହିତ ଚଟଣି, ଏହାର ଯେଉଁ ମଜା ବାହାରେ କେଉଁଠି ମିଳେନି। ତେଣୁ ଆଜି ଦହିବରା ଦିବସରେ ସମସ୍ତେ ଦହିବରାକୁ ଖାଆନ୍ତୁ, ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ ଆଜିର ଦିନଟାକୁ। ଦହିବରା ଏମିତି ଏକ ସୁସ୍ୱାଦୁ ଖାଦ୍ୟ ଯାହା ସକାଳ ଜଳଖିଆ ହେଉ କି ଖରାବେଳ ଲଞ୍ଚ ବା ରାତିର ଡିନର, କଟକିଆଙ୍କୁ ଦହିବରା ମିଳିଗଲେ ପେଟ ଶାନ୍ତି। ତେବେ କଟକର ଦହିବରା ଏବେ ଆଉ ରାଜ୍ୟ ଭିତରେ ସୀମିତ ନାହିଁ, ବରଂ ଦେଶ ତଥା ଦେଶ ବାହାରେ ମଧ୍ୟ ଦହିବରାର ଖୁବ୍ ପ୍ରସିଦ୍ଧି ରହିଛି। ବାହାରେ ପରିଚିତି ହାସଲ କରିଥିବାରୁ ଏହାକୁ GI ଟ୍ୟାଗ୍ ମାନ୍ୟତା ମିଳିବା କଥା କହିଛନ୍ତି ଦହିବରା ପ୍ରେମୀ। ଆମେ ତ ଆଜ୍ଞା ସ୍ପେଶାଲ ଖାସ ଦହିବରା ଆଳୁଦମ ସବୁଦିନ ବନାଉ। ଆଜି ଆମର ବହିରା ଦିବସ, କଷ୍ଟମର ଆଜି ଖାଇଲେ ଯାହା କହିବେ କେମିତି ଲାଗୁଛି। ଆମର ଗୁଣ୍ଡ ମସଲା କିଛି ନାହିଁ, ସବୁ ବଟା ହେବ ଆମର ସବୁ, ମାନେ ଧନିଆ, ଜିରା, ଅଦା, ରସୁଣ, ପିଆଜ ଏସବୁ, ଆଉ ଆମର କେବଳ ଖାଲି ବିରି, ଚାଉଳ, ବରା, ଆଉ ଅଲଗା ଜିନିଷ କିଛି ମିଶେନି। ଆମର ଆମେ ଫେଭରେଟ୍ ଯେତେ ଭଲ କରିବା ଚାହିଁବୁ ଗରାଇକି ଖାଇଲେ ଯାହା କହିବେ। ହଁ, ଯିଏ ଖଟା ଖାଇବେ ମିଠା ଦିଆହେବ, ଖଟା ମିଠା ମିଶେଇକି ଦିଆହେବ, ଯାହାର ଯେଉଁ ଗରାଇକି ଯେଉଁଟା ଚଏସ୍ ତାଙ୍କର। ଲୋକଙ୍କ ଡିମାଣ୍ଡ ଆଜ୍ଞା ଆଜି ଘରେ ଲଞ୍ଚ କରିବେନି, ଆଜି କେବଳ ଖାଲି ଦହିବରା ଆଳୁଦମ ଖାଇବେ ବୁଲି ବୁଲି। ଦେଖନ୍ତୁ, ଆମେ ତ କଟକର ବାସିନ୍ଦା, ତା ସହ ଛୋଟ ଦିନରୁ ଆମର ଏଇ ଜିନିଷଟା ଚାଲିଆସିଛି। ଆମେ କିଛି ବାହାରକୁ ଆସିଲେ ଦହିବରା ହିଁ ପ୍ରଥମେ ଆମେ ଖାଇବୁ, ଆଉ ଏବେ ତ କ'ଣ ହେଇଛି ନା, ଦେଶ ବିଦେଶ ଯେଉଁଠୁ ବି ଲୋକ ଆସିଲେ କଟକ ଆସୁଛୁ ମାନେ ଦହିବରାଟା ଖାଇବା କଥା ଖାଇବୁ। ଆପଣ ତ ଫୁଡ୍ ବ୍ଲଗର, ଆମେ ତ ଏବେ ବାସିନ୍ଦା, ଆମେ ତ କ'ଣ ଟିକେ କହିବୁ, କିନ୍ତୁ ଫୁଡ୍ ବ୍ଲଗରମାନଙ୍କ ଦେଖିବେ ବି ପ୍ରଥମେ ଦହିବରାରୁ ହିଁ ବ୍ଲଗ୍ଟା ତାଙ୍କ ଷ୍ଟାର୍ଟ ହେଉଛି। ତ ସେଥିପାଇଁ ଆର ବହୁତ ଡିମାଣ୍ଡ ବି ହେଇଗଲାଣି, ଘରେ ଗେଷ୍ଟ ଆସନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କ'ଣ, ଆମେ ଟିକେ ଦହିବରା ଖାଇଲେ ହିଁ ତାଙ୍କୁ ଖୁସି ଲାଗେ। ସେଇଟା ତ ଆମେ ଡିମାଣ୍ଡ କରିବୁ ଯେ ଯେମିତି ରସଗୋଲାକୁ ମିଳିଛି ସେମିତି ଆମର ବି ଦହିବରାକୁ ମିଳୁ ବୋଲି। ଦହିବରାର ପ୍ରଚାର ପ୍ରସାର ପାଇଁ ମାର୍ଚ୍ଚ 1 ତାରିଖକୁ ଦହିବରା ଦିବସ ଭାବେ ପାଳନ କରୁଛି ଐତିହାସିକ ସହର କଟକ। ତେବେ ରସଗୋଲା ଭଳି ଯଦି ଦହିବରାକୁ GI ଟ୍ୟାଗ୍ ମାନ୍ୟତା ଦିଆଯାଆନ୍ତା, ପୁରା ଦେଶରେ ଦହିବରା ଆଳୁଦମର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୁଅନ୍ତା ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।